ଖରାଦିନେ କିପରି ନେବେ ତ୍ୱଚାର ଯତ୍ନ? ପୁଅ ଝିଅ ସମସ୍ତଙ୍କ ପାଇଁ। ଖରାଦିନେ ଆମ ସ୍କିନ୍ ବହୁତ ହି କଳା ପଡ଼ିଯାଏ। ଫ୍ରେଣ୍ଡସ୍, ଖରାଦିନେ ତ୍ୱଚା ବହୁତ ହି ସମ୍ବେଦନଶୀଳ ହୋଇଯାଏ। ସୂର୍ଯ୍ୟର ଅତି ବାଇଗଣୀ କିରଣର ପ୍ରଭାବ ତ୍ୱଚାକୁ କଳା ଓ ଶୁଷ୍କତାର ସମସ୍ୟା ଆମର ସ୍କିନ୍ରେ ବଢ଼ିଯାଏ। ସମସ୍ତେ ଚାହାନ୍ତି ତାଙ୍କ ତ୍ୱଚା କୋମଳ, ଉଜ୍ଜଳ ଓ ସୁନ୍ଦର ଦେଖାଯାଉ। କିନ୍ତୁ ବାହାରର ପ୍ରଦୂଷଣ ଓ ଖରାପ ଜୀବନଶୈଳୀ ପାଇଁ ଏଭଳି ତ୍ୱଚା ପାଇବା କେବଳ ସ୍ୱପ୍ନରେ ହିଁ ରହିଥାଏ। ସୁନ୍ଦର ତ୍ୱଚା କେବଳ ସେତିକି ବେଳେ ପାଇପାରିବେ, ଯେତେବେଳେ ଆପଣ ପ୍ରତ୍ୟେକ ଦିନ ଏହାର ଯତ୍ନ ନେବେ। ତେବେ ଜାଣନ୍ତୁ, ଖରାଦିନେ କିପରି ନେବେ ଶରୀରର ବିଭିନ୍ନ ଅଂଶର ଯତ୍ନ। ମୁହଁର ଯତ୍ନ। ଆପଣଙ୍କ ମୁହଁ ହେଉଛି ସାରା ଦୁନିଆ ଆଗରେ ଆପଣଙ୍କ ପରିଚୟ। ତେଣୁ ବର୍ଷକ 365 ଦିନ ଆପଣଙ୍କୁ ଏହାର ଯତ୍ନ ନେବାକୁ ପଡ଼ିବ। ତେବେ ଯାଇ ଆପଣଙ୍କ ମୁହଁ ବହୁତ ହି ସୁନ୍ଦର ରହିବ। ଖରାଦିନେ ମୁହଁକୁ ସବୁବେଳେ ପରିଷ୍କାର ରଖିବେ। ଝାଳ ଓ ପ୍ରଦୂଷଣ ଠାରୁ ଦୂରେଇ ରଖିବେ। ଏଥିପାଇଁ ଦିନକୁ 3-4 ଥର ମୁହଁ ଧୁଅନ୍ତୁ। ପ୍ରତିଥର ଫେସ୍ ୱାଶ୍ ବ୍ୟବହାର କରିବା କିଛି ଆବଶ୍ୟକ ନାହିଁ। ଖାଲି ପାଣିରେ ମଧ୍ୟ ଧୋଇ ପାରିବେ। ମୁହଁକୁ ପରିଷ୍କାର ରଖିବା ପାଇଁ ସପ୍ତାହକୁ 2-3 ଥର ସ୍କ୍ରବ୍ ନିହାତି କରନ୍ତୁ। ଖରାଦିନେ ଆପଣଙ୍କ ମୁହଁ ଯେତେ ଥଣ୍ଡା ରହିବ, ଆପଣଙ୍କ ଖରାଦିନେ ଆପଣଙ୍କ ସ୍କିନ୍ରେ ଗ୍ଲୋ ବି ସ୍କ୍ରବ୍ ୟୁଜ୍ କଲାବେଳେ ଯେଉଁ ସ୍କ୍ରବ୍ ଆପଣଙ୍କ ତ୍ୱଚା ପାଇଁ, ତାକୁ ୟୁଜ୍ କରନ୍ତୁ। ବା ମୁଲତାନି ମିଟି, ଚନ୍ଦନ ପାଉଡର, ଗୋଲାପ ଜଳ ଏସବୁକୁ ମିଶାଇକି ୟୁଜ୍ କରିପାରିବେ। ଅଣ୍ଡାର ଧଳା ଅଂଶରେ ଦହି, ଚନ୍ଦନ, ହଳଦୀ ଏସବୁକୁ ମିଶାଇକି ୟୁଜ୍ କରିପାରିବେ। ଘରୋଇ ଜିନିଷ ବହୁତ ହି ଭଲ। ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମ ସାଙ୍ଗରେ ବହୁତ ସାରା ବିୟୁଟି ଟିପ୍ସ ରହିଛି। ଆପଣମାନେ ଯାଇ ଦେଖିପାରିବେ, ଯାହାକି ଆପଣଙ୍କୁ ବହୁତ ହି ହେଲ୍ପ କରିବ। ତ୍ୱଚାକୁ ସତେଜ ରଖିବା ପାଇଁ ଲେମ୍ବୁ ଓ ଟମାଟର ଖରାଦିନ ପାଇଁ ବହୁତ ହି ଭଲ କାମ କରିଥାଏ। ଟମାଟୋ ରସରେ କିଛି ବୁନ୍ଦା ଲେମ୍ବୁ ରସ ପକାଇ ଏହାକୁ ଫ୍ରିଜରେ ରଖନ୍ତୁ। ଥଣ୍ଡା ଥଣ୍ଡା ଆପଣ ଫେସ୍ରେ ଲଗାନ୍ତୁ ଏବଂ ଶୁଖିଗଲା ପରେ ମୁହଁକୁ ଧୋଇ ଦିଅନ୍ତୁ। ସପ୍ତାହରେ ଦୁଇଥର ଏପରି ଆପଣ ବିଲାତିରେ ରହିଛି ଫ୍ରେଣ୍ଡସ୍, ଲାଇକୋପିନ୍ ନାମକ ଏକ ଏନ୍ଜାଇମ୍, ଯାହାକି ଆପଣଙ୍କ ମୁହଁକୁ ଗୋରା କରିବ। ଦାଗ ଧବା, ସନଟ୍ୟାନ୍, ପିଗମେଣ୍ଟେସନକୁ କାଟି ଖରାଦିନେ ଆପଣଙ୍କ ମୁହଁରେ ଉଜ୍ଜଳତାକୁ ଆଣିବ। ସନସ୍କ୍ରିନ୍ ଲୋସନର ବ୍ୟବହାର। ଖରାଦିନେ ସନସ୍କ୍ରିନ୍ ଲୋସନର ବ୍ୟବହାର କରିବାକୁ ମୋଟେ ବି ଭୁଲନ୍ତୁ ନାହିଁ। ଖରାର ଅତି ବାଇଗଣୀ ରଶ୍ମିରୁ ଏହା ଆପଣଙ୍କ ତ୍ୱଚାକୁ ରକ୍ଷା କରିବ। ଖରାକୁ ବ୍ୟବହାର ବା ଖରାକୁ ଯିବା ପୂର୍ବରୁ 10-20 ମିନିଟ୍ ପୂର୍ବରୁ ଆପଣ ନିହାତି ସନସ୍କ୍ରିନ୍ ଫେସ୍ରେ ଲଗାଇବେ ଏବଂ ତାପରେ ଯିବେ। ହାତ, ଗୋଡ଼ ସବୁଆଡ଼େ ଲଗାଇବେ। ନାହିଁ ତ ଆପଣଙ୍କ ଫେସ୍ରେ କଳା ଦାଗ ଧବା ହେବ, ପିଗମେଣ୍ଟେସନ୍ ହେବ, ସ୍କିନ୍ ବହୁତ ହି ଖରାପ ହେବ। ତେଣୁକରି ସନସ୍କ୍ରିନ୍ ଲଗାଇବା ନିହାତି ଜରୁରୀ। ଆଖି ଓ ଓଠର ଯତ୍ନ। ଖରାଦିନେ ଆଖି ଓ ଓଠର ଯତ୍ନ ନେବା ନିହାତି ଜରୁରୀ। ସାମାନ୍ୟ ଖରାରେ ଆଖି ତଳ କଳା ପଡ଼ିଯାଏ, କଳା ଦାଗ ସବୁ ହେଇଯାଏ। ଖରାକୁ ବ୍ୟବହାର ଯିବା ପୂର୍ବରୁ ସନଗ୍ଲାସେସ୍ ନିହାତି ୟୁଜ୍ କରନ୍ତୁ। ଲିପ୍ ବାମ୍ର ବ୍ୟବହାର କରନ୍ତୁ। ଓଠରେ ନିହାତି ଲିପ୍ ବାମ୍ ଲଗାନ୍ତୁ ବା ଏବେ ତ ସନସ୍କ୍ରିନ୍ ବାଲା ବି ଲିପ୍ ବାମ୍ ଆସିଗଲାଣି। ଯଦି ଖରାରେ ଅଧିକ ସମୟ ଆପଣ ବାହାରେ ରହିବା ଫଳରେ ଆଖିରେ ପୋଡ଼ା ଅନୁଭବ ହେଉଛି, ତ ଆଖିକୁ ଥଣ୍ଡା ପାଣିରେ ଧୋଇବାକୁ ମୋଟେ ବି ଭୁଲନ୍ତୁ ନାହିଁ। ସଙ୍ଗେ ସଙ୍ଗେ ଆଖିକୁ ଥଣ୍ଡା ପାଣିରେ ଧୁଅନ୍ତୁ। ଉପଯୁକ୍ତ ଖାଦ୍ୟ ଖାଆନ୍ତୁ। ଖରାଦିନେ ଅଧିକ ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ଶରୀର ଅଧିକ ଖରାପ ହୋଇଥାଏ। ସବୁବେଳେ ସବୁଜ ପନିପରିବା ଓ ଫଳ ଖାଆନ୍ତୁ। ଦିନକୁ ଅତି କମ୍ରେ 7ରୁ 8 ଗ୍ଲାସ୍ ପାଣି ପିଅନ୍ତୁ ଓ ପ୍ରାକୃତିକ ପାନୀୟ ଯଥା ପଇଡ଼ ପାଣି, ଫଳ ରସ ଏସବୁ ପିଅନ୍ତୁ। ଉପଯୁକ୍ତ ପୋଷାକ ପରିଧାନ କରନ୍ତୁ। ଖରାଦିନେ ପତଳା ଓ ହାଲୁକା ସୂତା କପଡ଼ା ପିନ୍ଧନ୍ତୁ। ମୋଟା କପଡ଼ା ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଅଧିକ ଝାଳ ବୋହି କୁଣ୍ଡାଇ ହେବା ରୋଗ ହୋଇଥାଏ। ପରିଷ୍କାର ରୁହନ୍ତୁ। ଖରାଦିନେ ସବୁବେଳେ ପରିଷ୍କାର ରୁହନ୍ତୁ। ଦିନକୁ ଦୁଇଥର ଗାଧୋଇବା ଭଲ। ଯଦି ଖରାଦିନେ ଆପଣଙ୍କୁ ଘିମିରି ସମସ୍ୟା ଦେଖାଯାଏ, ତେବେ ନିମ୍ବକୁ ପାଣିରେ ମିଶାଇ ଗାଧାନ୍ତୁ।